ରାଜନୈତିକ ଦଳ ବିରୋଧୀ ଦଳ ବିରୋଧୀ କଥା ସବୁବେଳେ କହିବେ, କିନ୍ତୁ ଯେତେବେଳେ ତାଙ୍କରି ଡିମାଣ୍ଡରେ ଏବଂ SIT ହେବା କଥା ନୁହେଁ ତାକୁ କରାଯାଇଛି, ତାକୁ ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ସିଏ ତାଙ୍କ ତଦନ୍ତ ବି ଆରମ୍ଭ କରିଦେଇଛନ୍ତି, କିନ୍ତୁ ସେ ତଦନ୍ତର କ'ଣ ଯାଉଛି ପ୍ରୋଗ୍ରେସ୍ ସେ ଯାଏଁ ଅପେକ୍ଷା କରିବା କଥା। ତେଣୁ ବିରୋଧୀ ନିଶ୍ଚୟ ବିରୋଧାତ୍ମକ ଭାବ ନେଇକରି ଲୋକଙ୍କ ପାଖକୁ ଯିବା ପାଇଁ ବିଭିନ୍ନ ଇସ୍ୟୁଜ୍ କରିବେ, କିନ୍ତୁ ଆମର ଏଇ ଯେଉଁ ତଦନ୍ତକୁ ତା'ର ପ୍ରୋଗ୍ରେସ୍କୁ ଅନ୍ତତଃ ସେମାନେ ଦେଖିବା କଥା, ତାପରେ ଦେଖିକରି ଆଗକୁ ଯାହା ଷ୍ଟେପ୍ ନେବା କଥା କି ତାଙ୍କର ଯଦି କଳ୍ପନା ଅଛି ଯିବେ। କିନ୍ତୁ କେବଳ ଖାଲି ଆମେ ଯଦି ଶତକଡ଼ା 100 ରାଜନୀତିକରଣ ସବୁ ବିଷୟରେ କରିବା, ଇସ୍ୟୁଜ୍ ଯାହା ଅଛି ତାକୁ ଆଡ୍ରେସ୍ କରିବା ପାଇଁ SIT ନିଜେ ଆସେମ୍ବଲିରେ ମୁଖ୍ୟମନ୍ତ୍ରୀ ମହୋଦୟ ଘୋଷଣା କରିଛନ୍ତି। ତେଣୁ ଲେଟ୍ ଅସ୍ ସି ଇଟ୍ସ ପ୍ରୋଗ୍ରେସ୍।